ନିଶ୍ଚିନ୍ତ ଭାବେ ସେ ଭଗବାନ ହେଉଛନ୍ତି ସବୁ। ତାଙ୍କ ଆଶୀର୍ବାଦ ବିନା ଏବଂ ସମସ୍ତ ଗୁରୁଜନଙ୍କ ଆଶୀର୍ବାଦ ବିନା କିଛି ସମ୍ଭବ ନୁହେଁ। ତେବେ ଏହି ଯେଉଁ ମାଟ୍ରିକ୍ ପରୀକ୍ଷା ହେଇଥିଲା ସେଥିରେ ମୁଁ 558 ମାର୍କ ଅର୍ଥାତ 93% ମାର୍କ ରଖି କେନ୍ଦ୍ରାପଡ଼ା ଜିଲ୍ଲାର ସେକେଣ୍ଡ ହାଏଷ୍ଟ ନମ୍ବର ଏବଂ ମହାକାଳପଡ଼ା ବ୍ଲକର ଟପର ହେଇଛି। ସେଥିପାଇଁ ମୁଁ ଖୁସି ଅଛି, କିନ୍ତୁ ଆହୁରି ଆଶା ରଖିଥିଲି। ଏ ବର୍ଷ କେଉଁଠି ଖାତା ଦେଖା ହେଇଛି ତ୍ରୁଟିପୂର୍ଣ୍ଣ ହେଇଥାଇପାରେ, ତେଣୁ ମୁଁ ରିଚେକିଂ ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ଏବଂ ମୋର ଯେଉଁ ସାଇନ୍ସରେ କମିଲା ସେଥିପାଇଁ ମଧ୍ୟ ମୁଁ ଧ୍ୟାନ ଦେବି। ଆଉ ବଡ଼ ହୋଇକି ମୁଁ ଜଣେ ଡାକ୍ତର ଭାବରେ ସମାଜର ଲୋକମାନଙ୍କର ସେବା କରିବା ପାଇଁ ମୋର ଲକ୍ଷ୍ୟ ରଖିଛି। ପୁଅର ସଫଳତା ପାଇଁ ନିଶ୍ଚିତ ଖୁସି ଅଛି, କିନ୍ତୁ ଆଶା ଅଧିକ ଥିଲା। କାରଣ ଛୋଟବେଳୁ ସେ ନବୋଦୟରେ କ'ଣ ପଠାଣି ସାମନ୍ତ ଷଷ୍ଠ ନାଇନ୍ଥରେ ଡିଷ୍ଟ୍ରିକ୍ଟ ଟପର୍ ଥିଲା, ଏନ୍ଆର୍ଟିଏସ୍ରେ ଡିଷ୍ଟ୍ରିକ୍ଟ ଟପର୍ ଥିଲା, ତେଣୁ ଆଶା ତ ଥିଲା 95+ ରଖିବା ପାଇଁ। କିନ୍ତୁ ତା'ର ହିଷ୍ଟ୍ରି ଜିଓଗ୍ରାଫି ଆଉ ସାଇନ୍ସରେ କିଛି ନମ୍ବର କମିଯାଇଛି, ସେଥିପାଇଁ ସେ 93% 600-558 ରଖିଛି। ସେଥିରେ ମଧ୍ୟ ଖୁସି ଅଛି, ତଥାପି ତା'ର ଯଦି କୌଣସି ଖାତା ଦେଖାରେ ତ୍ରୁଟି ହୋଇଥିବ ତା ପାଇଁ ମଧ୍ୟ ଆମେ 29 ତାରିଖ ପରେ ରିଚେକିଂ ପାଇଁ ମଧ୍ୟ ଆବେଦନ କରିବୁ। ଆଉ ସେ ହଁ ପାଠ ସେ ତ ସ୍କୁଲ ଟାଇମ୍ରେ ସ୍କୁଲ ଆସି ତା'ର ଅନ୍ୟ କୌଣସି ଦିଗରେ ନାହିଁ। ସନ୍ଧ୍ୟାରେ ସେ ଟିକେ ତା'ର ଯେହେତୁ ସଙ୍ଗୀତ ପ୍ରେମୀ ସେ ତ ହାରମୋନିୟମ ଧରି ଗୀତ ଅଭ୍ୟାସ କରେ, ତା'ପରେ ତା'ର ପଢ଼ା ଆରମ୍ଭ କରେ। ଦିନକୁ ସେ 5-6 ଘଣ୍ଟା ସ୍କୁଲ ଟାଇମ୍ରେ ପରିଶ୍ରମ କରେ, ଏବଂ ଯେତେବେଳେ ସ୍କୁଲ ବନ୍ଦ ପରୀକ୍ଷା ପୂର୍ବରୁ ଦିନକୁ 8-10 ଘଣ୍ଟା ସେ ପରିଶ୍ରମ କରୁଥିଲା। ଆମେ ବହୁତ ଖୁସି, ପ୍ରତିବର୍ଷ ଆମ ବିଦ୍ୟାଳୟର ସଫଳତା ମିଳେ, 91 ଆମର ଥାଏ। ଏ ବର୍ଷ ଏ ପିଲାଟି ଆମ ଡିଷ୍ଟ୍ରିକ୍ଟରେ ସେକେଣ୍ଡ ହାଏଷ୍ଟ ରଖିଛି, ଆଉ ଆମେମାନେ ସବୁ ତା'ଠାରୁ ବହୁତ ଆଶା ରଖିଥିଲୁ ଯେ ସେ ଭବିଷ୍ୟତରେ ନିଶ୍ଚିତ ଭଲ ମଣିଷ ହେବ ଏବଂ ଏ ବର୍ଷ ସ୍କୁଲର ସମସ୍ତ ରେକର୍ଡ଼କୁ ଅତିକ୍ରମ କରିବ ବୋଲି ଆମେ ଆଶା ରଖିଥିଲୁ। ଆଉ ଯାହା ସେ ପାଇଛି କିଛି ଖରାପ ପାଇନି, ତଥାପି ଆଶାରୁ ଟିକେ କମ୍ ରହିଛି। ସେଥିପାଇଁ ସେ ତ କହୁଛି ଯେ ଚେକ୍ କରିବ ବା ଆଉ କେଉଁଠି ତ୍ରୁଟି ରହିଥାଇପାରେ, ଯଦି ସଂଶୋଧନ ହୋଇକି କିଛି ମାର୍କ ଆଡ଼୍ ହେବ ହୁଏତ ସେ ବହୁତ ଖୁସି ହେବା ସଙ୍ଗେ ସଙ୍ଗେ ଆମେ ଗୁରୁଜି ଗୁରୁମା ଖୁସି ହେବୁ ଏବଂ ବିଦ୍ୟାଳୟ ପାଇଁ ଗର୍ବିତ ହେବୁ ଯେ ପିଲାଟାର ପ୍ରକୃତ ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟ ଭଲ ପିଲାଟି, ଆଉ ସବୁ କ୍ଷେତ୍ରରେ ସେ ଆଗୁଆ, ସଙ୍ଗୀତ ହେଉ କିମ୍ବା ବକ୍ତୃତା ହେଉ କିମ୍ବା ଅନ୍ୟ GK ହେଉ କିମ୍ବା ଆମ ବିଦ୍ୟାଳୟ ଯେକୌଣସି ପ୍ରତିଯୋଗିତା ହୋଇଥାଏ ସେଥିରେ ସେ ଭାଗ ନେଇ ସଫଳତା ପାଇଥାଏ। ହୁଁ।